ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆତ୍ମନିର୍ଭର ଭାରତ 3.0 ପ୍ୟାକେଜ୍ ସମ୍ପର୍କରେ ଘୋଷଣା କଲେ ଅର୍ଥମନ୍ତ୍ରୀ। ଜାଣନ୍ତୁ ଏଥିରେ କ'ଣ ରହିଛି ସୁବିଧା, ଏହି ପ୍ୟାକେଜ୍ରେ ଚାଷୀମାନଙ୍କ ପାଇଁ କ'ଣ ସୁବିଧା ରହିଛି ଏବଂ ଯେଉଁମାନେ ଦାଦନ ଖଟି ଯାଇଥିଲେ ସେମାନଙ୍କ ପାଇଁ ମଧ୍ୟ କ'ଣ ସୁବିଧା ରହିଛି ଏହି ପ୍ୟାକେଜ୍ରେ, ଦେଖନ୍ତୁ ଫୁଲ୍ ଭିଡ଼ିଓ। ଦେଖନ୍ତୁ କରୋନା ସଂକ୍ରମଣରେ ଦେଶର ଅର୍ଥବ୍ୟବସ୍ଥା ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛି। ତେବେ ବର୍ତ୍ତମାନ ଦେଶରେ ଦୈନିକ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଅର୍ଥବ୍ୟବସ୍ଥା ମଧ୍ୟ ସବଳ ହେଉଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରକାଶ କରିଛନ୍ତି। ଏହା ସହିତ ସେ ଆତ୍ମନିର୍ଭରଶୀଳ ଭାରତ 3.0 ଘୋଷଣା କରିଥିଲେ। ଦେଶରେ ନୂତନ ନିଯୁକ୍ତି ସୃଷ୍ଟି ପାଇଁ ଆତ୍ମନିର୍ଭରଶୀଳ ଭାରତ ରୋଜଗାର ଯୋଜନା ଆରମ୍ଭ କରାଯାଇଛି। ୱାନ୍ ରେସନ୍ କାର୍ଡ଼କୁ 28 ରାଜ୍ୟରେ ଲାଗୁ କରାଯାଇଥିବା ବେଳେ ପ୍ରାୟ 88.46 କୋଟି ଲୋକ ଏହାଦ୍ୱାରା ଲାଭବାନ ହୋଇପାରିବେ। ପିଏମ୍ ସ୍ୱନିଧି ଯୋଜନାରେ ପ୍ରାୟ 26.62 ଉଠା ଦୋକାନୀ ଋଣ ପାଇଁ ଆବେଦନ କରିଥିବା ବେଳେ ଏହା ମଧ୍ୟରୁ 13.78 ଲକ୍ଷ ଋଣ ମଞ୍ଜୁର କରାଯାଇଛି। ସେହିପରି ପ୍ରବାସରୁ ଫେରିଥିବା ଶ୍ରମିକମାନଙ୍କ ପାଇଁ ଶ୍ରମ ମନ୍ତ୍ରଣାଳୟ ଏବଂ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ମିଳିତ ଭାବରେ ଏକ ପୋର୍ଟାଲ ନିର୍ମାଣ କରାଯାଇଛି। ଏହା ସହିତ କୃଷି, ମତ୍ସ୍ୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଅର୍ଥରାଶି ସମ୍ପର୍କରେ ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରୀ ଗରିବଙ୍କ ପାଇଁ 12 ଲକ୍ଷ ପକ୍କା ଘର ନିର୍ମାଣ ନେଇ ବ୍ୟବସ୍ଥା କରାଯାଇଛି। ବଜେଟ୍ ବାଦ ଏଥିପାଇଁ 18,000 କୋଟି ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା 12 ଲକ୍ଷ ନୂତନ ଘର ଏବଂ ସମୁଦାୟ 18 ଲକ୍ଷ ଘର ନିର୍ମାଣ ହେବ। ଏହାଦ୍ୱାରା ପ୍ରାୟ 78 ଲକ୍ଷ ନିଯୁକ୍ତି ସୃଷ୍ଟି ହେବା ସହିତ ଷ୍ଟିଲ୍ ଏବଂ ସିମେଣ୍ଟ ସେକ୍ଟର ଗୁଡ଼ିକ ମଧ୍ୟ ଆର୍ଥିକ ଭାବରେ ସଂଶକ୍ତ ହୋଇପାରିବ। କୃଷି କ୍ଷେତ୍ରରେ ବିକାଶ ପାଇଁ 65,000 କୋଟିର ବ୍ୟବସ୍ଥା କରାଯାଇଛି। କୃଷି କ୍ଷେତ୍ରରେ 17.8% ଅଧିକ ସାର ବ୍ୟବହାର କରାଯିବ। ପୂର୍ବରୁ ବ୍ୟବସ୍ଥା କରାଯାଇଥିବା 499 ମେଟ୍ରିକ୍ ଟନ୍ ସାର ବଦଳରେ 617 ମେଟ୍ରିକ୍ ଟନ୍ ସାର ପ୍ରଦାନ କରାଯିବ। ଗ୍ରାମାଞ୍ଚଳରେ ଗରିବ କଲ୍ୟାଣ ଯୋଜନାରେ ଅଧୀନରେ 116 ଜିଲ୍ଲାକୁ 37,543 କୋଟିର ବ୍ୟବସ୍ଥା କରାଯାଇଛି। 2020-21 ଆର୍ଥିକ ବର୍ଷରେ ମନରେଗା 61,500 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଅର୍ଥରାଶି ଗ୍ରାମାଞ୍ଚଳର ଆର୍ଥିକ ବ୍ୟବସ୍ଥାରେ ସୁଧାର ଆଣିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏହି ପ୍ୟାକେଜ୍ଟି ଆଜି ଘୋଷଣା କରାଯାଇଛି। ଏ ପ୍ରକାରର ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଓକେ ଓଡ଼ିଆ ଟେଜ୍ YouTube ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।